ଜୟ ଜଗନ୍ନାଥ ସାଙ୍ଗମାନେ ଆମେ ଆଜି ଗୋଟେ ନୂଆ ରହସ୍ୟମୟ ଜାଗାକୁ ଆସିଛୁ। ଆମ ସାଙ୍ଗରେ ବି ପୁଣି ଆଗରୁ ତା ଦେହ ଖରାପ ଥିଲା ସେ ପୁଣି ବି ଆଇଛୁ କାରଣ ଆମେ 2 ଜଣ ଥିଲୁ ଆରଥର ବାଗେଇ ଭିଡିଓ କରିପାରିଲୁନି ପଳେଇଥିଲୁ ଏଥର ଆଉଥରେ ଆଉ ନୂଆ ରହସ୍ୟମୟ ଜାଗାକୁ ଆଇଛୁ। ଏ ଜାଗାରେ ଭାଇ କିଛି ବର୍ଷ ପୂର୍ବେ ହଷ୍ଟେଲ ଥିଲା ହଷ୍ଟେଲରେ ଲେଡିସ୍ ହଷ୍ଟେଲ ଟା ଆ ଦେହରେ ଝିଅ ନିଆଁ ଲାଗିଯାଇଥିଲା କୋଉ କାରଣ ପାଇଁ ଝିଅ ବହୁତ କିଛି ଝିଅ ପୋଡି ହେଇକି ମରିଯାଇଥିଲେ ଏଠି ଲୋକ ଦିନରେ ବି କେହି ଆସୁନାହାନ୍ତି କାରଣ ଏଠି ବାହାରୁଛନ୍ତି ଲୋକ ସେଠି ବୁଲୁଛନ୍ତି ସତ ଲୋକ ଦେଖିଛନ୍ତି ଏଠି ବୁଲୁଛନ୍ତି 20-30 ବର୍ଷ ହେଲା ବନ୍ଦ ହେଲାଣି ନା ବହୁତ ଦିନ ଆମେ ହେଇଛି ବାଧ୍ୟ ହେଇକି ଆଜି କୋଡିଏ ଆଇଛୁ ତିନି ସେ ବର୍ଷ ଗୋଟେ ଭାଇ ବନ୍ଦ। କମେଣ୍ଟ ଆମକୁ କରିଥିଲେ ଯେ ତମେ ଯାଅ ସେଠିକି ଆମେ ଆଇଛୁ ତମ ଜାଗାକୁ ଦେଖିବା ଆକ୍ଚୁଆଲି କଣ ହେଇଛି ଆମେ ଏଇ 3 ଜଣ 4 ଜଣ ସେତିକି ଅଛୁ ଦେଖିବା ଚାଲନ୍ତୁ ଭାଇ ମାନେ ଭିତରକୁ ଆକ୍ଚୁଆଲି ଯିବା ଆକ୍ଚୁଆଲି ଦେଖିବା ରହସ୍ୟ ମତେ ତ ଭାଇ ବାହାରକୁ ଦେଖିଲେ ଡର ମାଡୁଛି ଆଉ ଭିତରକୁ ଯିବାକୁ ଆପଣ ମାନେ ଜାଗାଟା ଦେଖ ଖତରନାକ ଜାଗା। ଯିବା ଯିବା ଚାଲ। ଏକ୍ଜିଟ୍ ହେଇକି ରହିବ କେହି ଅଲଗା କୁଆଡେ ଯିବନି ହେଲା ବହୁତ ଦିନ ରହିଲାଣି ନା ଭଲ ଜାଗା ନାହିଁ। ବାଗେଇକି ମାର୍ବଲ ଗୁରା ପଶିଯିବ ଗୋଡରେ। ଖତରନାକ ଜାଗା। ଭାଇ ଗ୍ୟାସ୍ ଗୋଟେ କଣ ଅଛି କଣ ମରି ମାରି ଯାଇଛି କି? କଣ କେଜାଣି ମରିଯାଇଛି ଗ୍ୟାସ୍ ଫ୍ୟାସ୍ ହଉଛି ଗ୍ୟାସ୍ ହଉଛି ବା। ତାପରେ ଆଉ ଗୋଟେ ଜାଗାରେ ମାନେ କଣ ଯୋଉଠି ଆକ୍ଚୁଆଲି ଥିବ ଯାହାହେଲେ ସେଠି ଗ୍ୟାସ୍ ହବ ଅଲଗା ପ୍ରକାର ଗ୍ୟାସ୍ ହବ। ମୁଁ ଶୁଣିଛି କିନ୍ତୁ ଆକ୍ଚୁଆଲି କଣ ଆମେ ତ ଜାଣିନେ ଦେଖିଆ ଆସ ଏକରକୁ ଟିକେ ଆସ ଦେଖିଆ। ତାର ଉପରକୁ ଯିବା ସେଗୁଡା ସବୁ ବାକି ହେଇଯାଇଛି ଲୋକ କେହି ରହୁନାହାନ୍ତି ଆଉ। ଆସ୍ତେ ଆସ୍ତେ ଏକଜୁଟ ହେଇଯା କେହି ଅଲଗା ଯିବନି। ମାନେ ଦେଖି ଯାଉଛୁ ବା ଏ ଉପରୁ ସାଉଣ୍ଡ ଆଇଲା। ଆଇଲା ହଁ ଯିବା ଆସ। ଯିବା। ତଳ ଟା ଟିକେ ଦେଖି ଦେଇକି ଯାଇଥାନ୍ତେ। ଟିକେ ମରି ଫରି ଯାଇଛି କି? ଗ୍ୟାସ୍ କଣ ଅଛି? ଚାଲ ଯିବା ଦେଖିବା କଣ ଅଛି। ଭଲ ଘରଟା ଛାତ ବି କେତେବେଳେ ଦେଖିବି ଏଇଠି ସେଇପଟୁ ଏଇନା ସାଉଣ୍ଡ ବି ଆସିଥିଲା ସେଇପଟୁ। ନାଇଁ ନା ନା ଭିତରକୁ ଯାଇନି। ପୁରା ଖାଲି କଣ ସାଉଣ୍ଡ ଶୁଭୁଛି।
ସାଉଣ୍ଡ ଏପଟୁ ହେଲା ବା ଏଟା ଦୌଡ଼ି ଗଲାଣି ସାଉଣ୍ଡ ଦୌଡ଼ି ଗଲାଣି। ବାଟ ନାହିଁ ହେଲା ମୋର ସାଉଣ୍ଡ କଣ ହେଲା? ଏଇପଟୁ ବା ସାଉଣ୍ଡ ହେଲା। କେତେ ଦେଖିକି ତୁମା ଗୋଟେ ନୁହେଁ ସାଡେ ଆଗକୁ ଯା ନାହିଁ କଣ ଏବେ ଠିଆ ହେଇଗଲା ଭାଇ କୁଆଡେ ଭାଙ୍ଗିଲା ଭଳିଆ ଶୋଇଲା କାଚ ବୋତଲ ଭାଇ ରେ କେତେ ଫୋପାଡି ଲାଗି ହଁ ମାନେ କି ପକେଇଲା କି କାଚ ଗୋଟେ ଭାଙ୍ଗିଲା ଭଳିଆ କାଚ ବୋତଲ ବା ଦେଖିଲ ହଁ ନା ଜିଆନି ହେଇକି ଅଛନ୍ତି କି ଭାଇ ମୋ କଥା ମାନ ଜିଆନି ଭାରି ସେପଟେ ସେପଟେ ଭାରି ସେଇପଟେ ଦେଇ ତଳକୁ ଯିବ ଦେଖିଆ ଭାଇ ଫସିଗଲା ଫସିଗଲେ ଜିଆ ଆଗରେ ଦେଖିବା କଣ ପଇଲା ଆସ୍ତେ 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 ଦେଖିକି ଯା କଣ ସାଉଣ୍ଡ ଶୁଣିଛି ଭାଇ ପୁଣି ଗୀତ ଶୁଭା ଯାଉଛି ନା ଭାଇ ରୁମ୍ ଅଛି ଏପଟେ ପୁଣି ଲାଷ୍ଟ ପଟକୁ ଆଉ ରହିଲେ ନା 10ଟା ଖଣ୍ଡେ ହଁ ବା ସାଉଣ୍ଡଟା ସେଇଆଡୁ କୁଆଡୁ ଆସିଲା ଜଣା ପଇଲା ସେଇପଟେ ସେ ଉପରୁ ଆସିଲା କି ନା ତଳୁ ଆଇଲା ଭାଇ କଣ କରିବା ଯିବାକୁ ନ ଗଲେ ବି ସେଇପଟେ ତମେ ବାହାରିବା ହଁ ସେପଟେ ବାହାରିଆ ଯେ ଭାଇ ସେ ଆମକୁ ଏଇ ହଲ୍ ଏପଟ ସେପଟ କରୁଛି ଖାଲି ବା ହଁ ଭାଇ ସେ କବାଟ ପାଖରେ ଲାଷ୍ଟ ନୁହେଁ ହଁ ଯିବା କଣ କରିବା ସେଇପଟେ ଜେଲରେ ଫସିଯିବା ଆହୁରି ପାଖକୁ ଯିବା ଦେଖିବା ଜଲ୍ଦି ନହେଲେ ପଳେଇବା ନାଇଁ ଜିଆନି ମ ନା କଣ କରିବା ସେଇପଟେ ତ ଆମେ ତଳକୁ ଯିବା ନା ଶିବୁ ଆସିଲା ହଁ ସେ ଯୋଉ ଲାଷ୍ଟ ଘରଟା ଅଛି କେହି ତ ନାହାନ୍ତି ସାଉଣ୍ଡ ଆଉଛି କଣ ଏମିତି ହଉଛି ମୁଁ ବି ଜାଣିପାରୁନି ଭାଇ ଆସିକି ଫସିଗଲେ ନା କଣ ଭାଇ ଏଇଠିକି ଠିଆ ହେଇଥିଲା ଭାଇ ନା ଏଇଠିକି ଠିଆ ହେଇଥିଲା ହଁ ବା ଏଇ ଝରକା ପାଖରେ ହେଇଛି ଭାଇ ଏ ଭିତରେ ଘର ଅଛି ଭାଇ ଗୀତ ଶୁଭାଯାଉଛି ଭାଇ ଗୀତ ଶୁଭାଯାଉଛି ତମକୁ
ପୁଣି ସେ ପୁରା ନାଇଁ ପଳେଇ ଯାଇଥିଲା ପଳେଇବା ନା ଆଉ ହବନି ତଳକୁ ପଳେଇବା ନା ତଳକୁ ପାଇଁ ସବୁ ପଶିଯିବା ଏପଟ ସେପଟ ସବୁଠୁ ସାଉଣ୍ଡ ଆସୁଛି ନା ବେଶୀ ହେଲା ଭଳିଆ ଜଣା ପନ୍ଦରଟା ଜୋର ହଉନି ନା ପଳେଇବା ଏଇଠି ଆସିଲା ବେଳେ ଅଧିକ ଅଧିକ ହଉଛି ତାଙ୍କ ସାଇକେଲ ଚଲା ପଛ ଅଛି କିଏ ସେଇ ଗୋଟେ ଘରେ ତମେ ଆগে ଥାଉ କାହିଁ ଦୁଷ୍ଟ କରେ ଆମେ ତାକୁ ଦୁଷ୍ଟ କରେ ପୁଣି ସେ ଆମ ତମେ ଆଗେ ଥାଉ ପଛ ଆରେ ପଳେଇବା ଟିକେ ଦେଖି ଦେଇକି ଯିବା ନା ଆଉ ଆଇତେ ଲୋକଙ୍କୁ ଦେଖିବାକୁ ଯୋଉ ନ ଦେଖିବା ଖାଲି ଖାଲି ପଳେଇବା ଚାଲ ଆଉ ଟିକେ ଦେଖିବା କଣ ଯଦି ବେଶୀ ରିକ୍ସ ହେଲା କଣ ଯଦି ଶୁଭିଲା କଣ ପାଖରେ ଆଗରେ କିଏ ଠିଆ ହେଲା ତା ଦୋଳି ପଳେଇବା ଭାଇ ରହିବାରେ କିଛି ନାହିଁ ଯେ ସାଉଣ୍ଡଟା ହଉଛି ସେପଟୁ ହଉଛି ତାପରେ ଏପଟୁ ହଉଛି ଦେଖିବା ସେ ଆମକୁ କେତେ ସମୟ ଡରଉଛି ଚେଷ୍ଟା କରିବା ଦେଖିବା ପାଇଁ ଯଦି କଣ ଥିବ ବି ଦେଖେଇ ପାରିବା ଯୋଉ ରୁମ୍ ସାଉଣ୍ଡ ସେଇ ରୁମ୍ ବସିବା ଦେଖିବା ଚାଲ ସେଇ ରୁମ୍ ଯାଉଥିଲା ହଁ ଦେଖିବା ସେ ଗୋଡ଼ ପଟେ ଫୁଟିଯିବା ବାଗେଇ ଘର ବି ଦେଖା ଭାଇ ଗୀତ ପୁଣି ସେ ଗାଲ କୋଉଠି ବାଜୁଛି ଗାଡ଼ି ତ କେହି ନାହିଁ ପଳେଇବା ନା ସାମ୍ନା ଥିଲା ଆଜି ଆମକୁ ଦେଖାଯିବ ଯଦି କିଏ ଅଛ ଭାଇ କିଏ ଅଛନ୍ତି ଆଗକୁ ଆସ ଆମେ ତ ତମକୁ ହଇରାଣ କରିବା ଆସିଲୁ ନା ଭାଇ ଗୀତ କଣ କରିବା ଆଗକୁ ଯିବା ନା ପଳେଇବା ସେଇଠି ଅଛି ଗୀତ ସାଉଣ୍ଡ ସେଇ ଗେଟ୍ ସବୁ ଆଉ ଗୋଟେ କଥା ଏଠି ଅସୁବିଧା ଗୋଡ଼ ଫୁଟିଯିବ ଦେଖ ସେ ଆସୁ ଡର ନା ଡରିବୁନୁ କଣ ଭାଇ ଜୀବନଟା ଭାଇ ଜଲ୍ଦି ଆସ ମୁଁ ଆଉ ଭାଇ ରହିପାରିବିନି ଭାଇ ଜଲ୍ଦି ଆସ ଭାଇ ଆସ ଭାଇ ରେ ଭାଇ ଦେଖ ସେଇଠି ଠିଆ ହେଇथे ଦେଖିଲା ଭାଇ ଦେଖ ହଁ ଦେଖ ତା ମୁଣ୍ଡ ଦେଖାଯାଉଛି ଦେଖିଲ ଭାଇ ଥିଲା କି ଭାଇ ଚାଲ ଆଉ ରହିହବନି ଚାଲ ସାଙ୍ଗମାନେ ଯେମିତି ଆମର ସେଠି ପରିସ୍ଥିତି ଏମିତି କିଛି ଖରାପ ହେଲା ଯେ ଆମେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା ସେ ଜାଗା ବି ଯୋଉଭଳିଆ ଜାଗା ଆପଣମାନେ ଭିଡ଼ିଓରେ ଦେଖିବେ ଲାଷ୍ଟ ଯୋଉଭଳିଆ ପରିସ୍ଥିତି ଥିଲା ଆମେ କ'ଣ କରିବୁ ଗାଡ଼ି ଆମକୁ ଛାଇ କିଛି ଦେଖା ହେଲା କିନ୍ତୁ ସେ ଛାଇ କ'ଣ କି ଆମେ କ୍ୟାମେରାରେ ବି ରେକର୍ଡ ହେଇଛି କିନ୍ତୁ କ୍ଲିୟର ଆଉ ଟିକେ କରିଥିଲେ ହେଇଥାନ୍ତା ବଟ୍ ବେଶୀ ରିକ୍ସ ହେଇଥାନ୍ତା ଆମେ ସେ ଯୋଉ ବାଧ୍ୟ ହେଇକି ଆସିଲୁ ଆଉ ଘର ପରେ ତ ସବୁ ଦେଖିବାକୁ ଚେଷ୍ଟା କଲେ ମାନେ ସତଟା କ'ଣ ଜଣେଇବାକୁ କିନ୍ତୁ ହେଇପାରିଲାନି ଆଉ ଟିକେ କରିଥିଲେ ହେଇଥାନ୍ତା ବଟ୍ ଆମେ ଆଉ ଯାଇପାରିଲାନି କାରଣ ସେଭଳି ରିକ୍ସ ହେଲା ନା ସାଉଣ୍ଡ ହେଲା ତାପରେ ରଖେଇଦେଲାନି ସେ ଘର ଭିତରେ ନା ଗୀତ ଭିତରେ ବି ବସୁଥିଲା ଭୟଙ୍କର ବାଧ୍ୟ ହେଇକି ଆସିବାକୁ ପଡ଼ିଲା ସେଥିପାଇଁ ସାଙ୍ଗମାନେ ଆପଣମାନେ ଯେଉଁ ଆମକୁ ଯେତିକି ଜଣ ସପୋର୍ଟ କରୁଛନ୍ତି ଆପଣମାନେ ସେମିତି ସପୋର୍ଟ କରିଥାନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କି ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ କଲେ ହିଁ ଆମକୁ ମୋଟିଭେସନ୍ ମିଳିବ ନୂଆ ଜାଗାକୁ ଯିବା ଜୟ ଜଗନ୍ନାଥ ସାଙ୍ଗମାନେ ପୁଣି ଗୋଟେ ନୂଆ ଏପିସୋଡ଼ରେ ନୂଆ ରହସ୍ୟମୟ ଜାଗାକୁ ନେଇକି ଆସିବୁ।